ଆଜି ସକାଳୁ ସକାଳୁ ଡଲ୍ ଡଲ୍ ଫିଲିଂ ଯେ ଲାଗଇ ରାତି ସାରା ବାଦଳ ଫଟା ବର୍ଷା ଏବେ ପୁଣି ପାଗ ଶୁଖିଲା ଦିଶୁ। ଜୀବନ ସାରା ମା ବାଡ଼ି ବଗିଚା ବିଲ କାମ କଲା ତଥାପି ଉତ୍ତମ ଫାର୍ମର ମା ବନିଯେ ନଥିଲା। ସକାଳୁ ସକାଳୁ ଡକୁମେଣ୍ଟ ଭିଣା ଭିଣି ହେଲା କାହିଁକି ନା ଫାର୍ମର ଆଇଡି ଆଜି ମାଙ୍କୁ ମିଳିଲା। ଅଫିସିଆଲି ଫାର୍ମର ବନିବା ବହୁ ଖୁସି। ଏବେ ଆସି ବଡ଼ ପିଉସୀ ଘରେ ପହଞ୍ଚିଲି। ଅଙ୍ଗନବାଡ଼ିରେ ଚାବି ପିଉସୀଙ୍କୁ ଦେବାକୁ ଅଙ୍ଗନବାଡ଼ି ଆଡ଼େ ଗାଡ଼ି ଯେ ମୋଡ଼ି। ଭାଉଜଙ୍କୁ ନେଇ ମଇଦାନକେଲ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚିଛି। ଉପହାର ସ୍ୱରୂପ ମେଞ୍ଚାଏ ମେଡିସିନ ଯେ ମିଳି। ସାଙ୍ଗଟି ମୋର ଏବେ ଆସି ପହଞ୍ଚିଛି। ବିବାହିତ ପୁରୁଷ ହୋଇ ମଧ୍ୟ ସାଙ୍ଗ ସହ ଖଟି ମାରିବାକୁ ଟାଇମ୍ ବାହାର କଳା ଧଳା ପୋଷାକକୁ ଖୋଲି ହଳଦିଆ ଧଳା ମୁଁ ନାଇଲି। ବର୍ଷା ପାଗରେ ବହୁ ବର୍ଷ ପରେ ମାଙ୍କ ସହ ମାମୁଁ ଘର ଯାତ୍ରା। କାମଚଳା ରେନିକୋଟଟିଏ ମାଙ୍କ ପାଇଁ ଯେ କିଣିଲୁ। ରାସ୍ତା କଡ଼ରୁ ଖଣ୍ଡିଆ ପାହାଡ଼କୁ ଆମେ ପୁଣି ଯେ ଦେଖିଲୁ। ସଡନ୍ ପ୍ରୋଗ୍ରାମ କାରଣରୁ ଘରେ ପିଠାପଣା କିଛି ବନା ହେଇ ଯେ ନଥିଲା। ମାମୁଁ ଘର ପାଇଁ ଏଠାରୁ ମିଷ୍ଟାନ୍ନ କିଣା। ମାମୁଁ ଘର ପହଞ୍ଚିବା ଯାଏଁ ରାସ୍ତାରେ ବର୍ଷାର ଚିହ୍ନ ବର୍ଣ୍ଣ ଯେ ନଥିଲା। ମାମୁଁ ଘର ପହଞ୍ଚୁ ପହଞ୍ଚୁ ବର୍ଷା ଢାଳି ଦେଇଗଲା। ପାଣି ଢାଳ ଦେଇ ଭାଉଜ ସ୍ୱାଗତ ଯେ କଲେ। ଘରକୁ ଯିବି କହିବାରୁ ବ୍ୟଞ୍ଜନ ପରସି ଯେ ଦେଲେ। ମାଙ୍କୁ ଛାଡ଼ି ଏବେ ଘରକୁ ଫେରୁଛି। ଘରେ ପହଞ୍ଚି ନାଲି ଚା ସହ କେକ୍ ଖାଇ ଆଜିର କ୍ଳାନ୍ତିକୁ ଦୂରୀଭୂତ କରୁଅଛି।